ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗାଜର ଦିଆ ଖିଚୁଡ଼ି। ସେଥିପାଇଁ ଆମକୁ ଦରକାର ପ୍ରଥମେ ସବୁଠୁ ଆଗ କିଛି କାଜୁ କିସମିସ୍, ଦେଶୀ ଗୁଆ ଘିଅ ଆଉ କିଛି ଗୋଟା ମସଲା, ଆଉ ରହିଛି ତା ସହିତ କିଛି ଅରୁଆ ଚାଉଳ ଆଉ ମୁଗ ଡାଲି। ପ୍ରଥମେ ଆମେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇ ସେଥିରେ କିଛି ଘିଅ ଆଉ କିଛି ଗୋଟା ମସଲା ପକାଇ ଟିକେ ଭାଜି ନେବା। ତାପରେ ସେଥିରେ କିଛି କଟା ଅଦା ଦେଇ ଟିକେ ଭାଜି ନେବା କିଛି ସମୟ ପାଇଁ। ଅଦା ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ ଧୋଇକି ରଖିଥିବା ମୁଗ ଆଉ ଚାଉଳକୁ ପକାଇ ନେବା। ମୁଗ ଚାଉଳକୁ ପକାଇକି କିଛି ସମୟ ଭାଜି ନେବା। ମୁଗ ଚାଉଳ ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ମନେ ରଖିଥିବେ, ଯେତିକି ଚାଉଳ ତା'ର 2 ଡବଲ ପାଣି ଦେବେ। ମୁଗ ଚାଉଳ ଯଦି ଗୋଟିଏ ଗ୍ଲାସ୍ ନେଇଥିବେ, 2 ଗ୍ଲାସ୍ ପାଣି ଦେବେ। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ପ୍ରେସରକୁ ଟିକେ ଢାଙ୍କି ଦେବା। ତାପରେ ଆମେ କୋରିକି ରଖିଥିବା ଗାଜର ପକାଇ ନେବା। ଗାଜର ପକାଇ ସାରିଲା ପରେ ସେଥିରେ କିଛି ଚିନି ଦେଇଦେବା ସ୍ୱାଦ ଅନୁସାରେ ମିଠା। ଯଦି ଆପଣଙ୍କୁ ବେଶୀ ମିଠା ଦରକାର, ଅଧିକ ଚିନି ପକାଇବେ। ତାପରେ କିଛି କାଜୁ ଆଉ କିସମିସ୍ ଭାଜିକି ରଖିଥିବେ, ସେଥିରେ ପକାଇ ନେବା ଆଉ କଟା ନଡ଼ିଆ କିଛି ପକାଇ ନେବା। ନଡ଼ିଆ ପକାଇ ଟିକେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ସେଥିରେ ଟିକେ କ୍ଷୀର ପକାଇ ନେବା। କ୍ଷୀର ପକାଇଲେ ଟେଷ୍ଟ ଭଲ ଆସିବ। ତାପରେ ପ୍ରେସରର ସିଟି ଦେଇଦେବା। ତାପରେ 3ଟା ସିଟି ପରେ ଆମେ ବନେଇ ନେବା ଗାଜର।